ଆଜି ଆମେ ମାଛ ମସଲା ବନେଇବା। ମାଛ ମସଲା ବନେଇବାକୁ ମୁଁ ଏଠି ସବୁ ଟିକେ ଆଗ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ସୋରିଷ ପକେଇବି। ସୋରିଷ ଯେମିତି ଆମର ଫୁଟି ଭଲରେ ଫୁଟିଯିବ, ମୁଁ ଏଠି ବାରିକ କଟା ହେଇଥିବା ପିଆଜକୁ ପକେଇବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି ଆଉ ପିଆଜକୁ ପୁରା ରେଡ଼୍ ହେଲା ଯାଏଁକେ ମୁଁ ଏଠି ଫ୍ରାଏ କରିନେବି। ଏଠି ଆମ ପିଆଜ ପୁରା ବ୍ରାଉନ୍ ହେଇଗଲାଣି ଆଉ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ତାକୁ ବି ଟିକେ ଫ୍ରାଏ କରିନେବା। ଆଉ ମୁଁ ଏଥିରେ ହଳଦୀ ପାଉଡ଼ର ପକେଇବି। ମୁଁ ଏଠି ଟିକେ ପାଣି ଦେଇକି ମସଲାକୁ ଭଲରେ କଷି ନେବି। ଆଉ ମୁଁ ଏଥିରେ ସଲ୍ଟ ପକେଇବି। ଆଉ ମୁଁ ଏଥିରେ କିଛି କରି ଲିପ୍ସ ପକେଇବି ଆଉ ବାରିକ କଟା ହେଇଥିବା ଟମାଟରକୁ ବି ପକେଇ ନେବି। ଆଉ ମୁଁ ଏଥିରେ ଲଙ୍କା ପାଉଡ଼ର ପକାଉଛି। ମୋ ମସଲା ବି ପୁରାପୁରି କଷି ହେଇଗଲାଣି। ମୁଁ ଏଠି ମାଛ ନେଇଛି, ମୁଁ ଏଠି କଞ୍ଚା ମାଛ ନେଇଛି ଆଉ ତାକୁ ଏଠି ରଖିନେବି ମସଲାରେ। ଆଉ ମୁଁ ମାଛକୁ ମସଲାରେ ଟିକେ କଭର କରିନେବି। ମାଛକୁ କଭର କଲା ପରେ ମୁଁ ତାକୁ 15 ମିନିଟ୍ ଯାଏଁକେ ପୁରା ସିମ୍ରେ ମସଲାରେ ଭାଜିବାକୁ ଦେବି। ଆଉ 15 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ମାଛକୁ ଆଉ ଗୋଟେ ପଟକୁ ପଲଟେଇ ଦେବି। ଆଉ ଏପଟେ ବି ତାକୁ ସିଝିବାକୁ 15-20 ମିନିଟ୍ ପାଇଁ ପୁରା ସିମ୍ ଆଞ୍ଚରେ ଛାଡ଼ିଦେବି। ଆମର 15-20 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ମାଛକୁ ଆଉ ଗୋଟେ ପଟୁ ଭାଜିଦେବି 15 ମିନିଟ୍। ଆଉ ମୁଁ ଏଠି 15
ଫିସ୍ ମସଲା ପକାଇବି। अब मुझे गोल कि देरी छाड़देवि। अब हम माछ रेडी हो गला। आ माछ भी मसला रे भलरे गोले हो जाइछि। अब मु या उपरे धनिया पत्र रे सजे देबी। आउ उपरू किछि गरम मसला पकाई कि ताकू सर्व करिबी।